ଆଜ୍ଞା ମୋର ଆଜି ଘିତୁଡ଼େ ହେତୁ ପଡୁଛି କ'ଣ ଟା ଜାଣିଛ ନା? ଆଉ କଭି ହବେଲି ପେ ମାଡ ଖାଇନ କ'ଣ? ନା ବା, ଆରେ ହବେଲି ତ ଆମର ନାହିଁ, କିନ୍ତୁ ଆମର ସେ ଯୋଉ ଡାକ ବଙ୍ଗଳା ଅଛି, ଆମର ଦେଖିବ ଆମର ରାସ୍ତା ଆଡେ ଯିବ ଗୋଟେ ଅଛି, ସେଇ କାନ୍ଦେଇକି ଯିବ ହେଲେ ଗୋଟେ ଚଙ୍ଗ ମାର୍କ ଡାକ ବଙ୍ଗଳାଟେ ଅଛି, ସେଇଟାକି ଯିବ ମାନେ ପୁରା ବିଶ୍ୱାସ କର, ଏଇ ଯୋଉ ବର୍ଷା ପାଗୁଡ଼ା ଥିବ ଆଉ ସେଇଠି ଡାକ ବଙ୍ଗଳାରେ ତିନି ଚାରି ଜଣ ଲୋକ ଥିବେ, ପକୁଡ଼ି ବରା ଛାଣିଦେବେ, ଏ ଯୋଉ ଖାଇ ପିଇକି ସେ ଯୋଉ ବଡ଼ ବଡ଼ ବାରଣ୍ଡା ହେଇଥିବ, ନମ୍ବର ନମ୍ବର ଚୌକି ପଡ଼ିଥିବ, ପୁରା ଗୋଡ଼ ଉପରେ ଗୋଡ଼ ଏମିତି ପକେଇକି ସେ ଯୋଉ ଧୀରେ ଧୀରେ ବର୍ଷା ପଡ଼ିଥିବ, ତାକୁ ଯୋଉ ଏନ୍ଜୟ କରିବ, କ'ଣ ନାଗିଅ ଯେ ପୁରା ଅଲଗା ପ୍ରକାର, କି ନାଗିଅ ଖାଲି ଜାଣିବାର ଅଛି, ଆସୁନାହାନ୍ତି ମୋ ସାଙ୍ଗରେ? ବରା ପକୁଡ଼ି ଖାଇବାକୁ ହେଲେ ଆଇଥିଲି, ମତେ କିଏ ଛାଣି ଖାଇ ପକେଇବ? ଯିବିଲ ଏଠି ଯିବାର ବାଟରେ ବି କାଚ ଗୁଡା ପଡିଛି, ମୋର ଗୋଡ ହାତ ଭାଙ୍ଗିଯିବ, ମୁଁ କିଆଣ ପାଇଁ ଆଇଲି ବା ଏଠିକି? ଭାଇନା ମୋର ଭୁଲ ହେଇଯାଇଛି, ଏଇଠି ଯଦି କିଏ ଭୂତ ମୁତ ଅଛ ମତେ ଖାଅନି ବା, ଏଇଟା ସବୁ ଡ୍ରାମା ଥିଲା, ବୁଝିଲ ନା? ବୋଲେ ରାସ୍ତା କଡ଼ରେ ଏନ୍ଏଚ୍ ସାଇଡ଼ରେ ଏଇଠି ଡାକ ବଙ୍ଗଳାଟେ ଅଛି, ଡାକ ବଙ୍ଗଳା କରି ପଡ଼ିଛି, ଉପର ଫାଟି ଜାଗ ମେଲା ହେଇ ପଡ଼ିଛି, ତଳ ତକ ସବୁ କାଚ ବୋଟଲ ପଡ଼ିଛି, ବୋଲେ ଏଠି ଚାଲିଛି କି? ହଁ, ଆଉ କାନ୍ଥ ଦେଖି ଆସ ଆସ କାନ୍ଥ ଦେଖ, କାନ୍ଥ ଭୁଷୁଳି ପଡ଼ିବ, ଉପରେ ଢାଳି ହେଇ ପଡ଼ିବ, ଅଣ୍ଡା ଫାଟିଲା ଭଳିଆ ସେ କାନ୍ଥ ଗୁଡ଼ା ଫାଟିକି ଅଛି, ଖାଲି ଅପରିଷ୍କାର ନୁହେଲ ଭାଇ କାହିଁରେ ଭୂତ ପୁରା ନେଲା, ଏମିତି ଚୁଟି ଧରିକି ଟେକି ନେଇ ପଳେଇ ଗଛ ଥୋଇଦେବ, ଜମା ଯିବନି ତାହିଁରେ, ସେକାନି କେବେ ରାତି ହେଲା କା ଯିବନି, କ'ଣ ପାଇଁ ଯିବେନି? ଭୂତ ନା ପ୍ରେତ? ଆଜ୍ଞା ଏଇଟା ହଉଛି ଖୋର୍ଦ୍ଧା ବଲାଙ୍ଗୀର ଯାଉଥିବା 57 NH। ଭାଇ ଏରେ NH ସାଇଟ୍ରେ ଡାକ ବଙ୍ଗଳାର ଅବସ୍ଥା ଏମିତି, ଯେମିତି ବିଶ୍ୱାସ କରନ୍ତୁ, ଏ ଭାଇନା କହୁଛନ୍ତି ଛୋଟବେଳୁ ସିନା ଦେଖି ଦେଖି ଆଉ ସେତି, ମାତ୍ର ଏ ଘରର ଅବସ୍ଥା ପୁରା ଚିକି ଚିକି ଥିଲା, ଏବେ ଏମିତିଆ ଭାଙ୍ଗି ପଡ଼ିଛି, କିନ୍ତୁ ମୁଁ ଛୋଟବେଳୁ ଗୋଟେ ଫିଲ୍ମ ଡାକା ଦେଖିଥିଲି, ସେଇଠି ଘର ଫର ସବୁ ଭାଙ୍ଗି ପଡ଼ିଥିବ, ଗଛ ଗୁଡ଼ାକ ପୁରା ଏମିତି ମାଡ଼ି ପଡ଼ିଥିବ, ସେ ଘର ଦେହରେ ଘର ଭାଙ୍ଗି ଯାଇଥିବ, ଡାକ ବଙ୍ଗଳାରେ ଗୋଟେ ନୋକଡ଼େ ପୁରା ଏମିତି ଲଣ୍ଠନ ଧରିଛି। ଭାଇରେ ମୁଁ କୁଆଡ଼େ ପଳେଇ ଆସିଲି, ମଲ୍ଲିରେ ଭାଇ, ଏ ଭାଇରେ ମତେ ଡର ଲାଗୁଛି, ଏନେ ଭାଇନେ କିଅ କହିଲେଣି ଶୁଣ ନବା, ଆମେ ଛୋଟ ବେଳୁ ଦେଖୁଛୁ ଯେ ବହୁତ ଭଲସେ ଥିଲା, ଏଇଖେନ ବର୍ତ୍ତମାନ ଅପରିଷ୍କାର ହେଇଛି ଚାରିଆଡ଼େ, ଯେତେ ଯେ ଦେଖିଲେ ମଦ ବୋତଲ ପାଉଚ ପ୍ୟାନ୍ ଗାଡ଼ି ମୋଟର ସବୁ ରଖିକିରି ବାଡ଼ାବୁଡ଼ି ଭାଙ୍ଗି ହେଇଛେ, ଆଉ ଖରାପ ଅବସ୍ଥାରେ ଅଛେ, ଟିକେ ଭଲ ହେତା ବୋଲେ ସରକାରକେ ଅନୁରୋଧ କରିବୁ, ବାଡ଼ା ଫାଡ଼ା ହେଇକିରି ସୁବିଧା ହେତା, ସବୁ ଲୋକ ବାଗ ରହିପାରତେ। ଭାଇ କାହାକୁ ଅନୁରୋଧ କରିବ? ଗାଡ଼ି ମୋଟର ସବୁ ରଖିକିରି ବାଡ଼ାବୁଡ଼ି ଭାଙ୍ଗି ହେଇଛେ, ଆଉ ଖରାପ ଅବସ୍ଥାରେ ଅଛେ, ଟିକେ ଭଲ ହେତା ବୋଲେ ସରକାରକେ ଅନୁରୋଧ କରିବୁ, ବାଡ଼ା ଫାଡ଼ା ହେଇକିରି ସୁବିଧା ହେତା, ସବୁ ଲୋକ ବାଗ ରହିପାରତେ। ଯାତରାରୁ ଆଉ ଡାଇଲଗ୍ଟା ଶିଖିଥିଲ ଆଉ ନାଇଁ ଇଏ ଭାଇଲୋ, ଏ ଡାକ ବଙ୍ଗଳାରେ ପରା ଯେଉଁ ସାର୍, ବଡ଼ ବଡ଼ ସାର୍ ମାନେ, ନେତା ମନ୍ତ୍ରୀ ମାନେ, ସାର୍ ମାନେ ଆଇଲେ ଟିକେ ରେଷ୍ଟ କରିକି ଯାଆନ୍ତି, ସେମାନେ ପରା ଆସୁନାହାନ୍ତି, ସେମାନେ ଜାଣିଛନ୍ତି ଏ ଡାକ ବଙ୍ଗଳା ଆଉ ଡାକ ବଙ୍ଗଳା ହେଇକି ନାହିଁ, ଡାକ ବଙ୍ଗଳା ହେଇଛି ଆ ଖାଇବି ଆଉଥିଲି, ଏଠି କାହା ବୁଦ୍ଧିରେ ପଡ଼ି ଆଉଥିଲି କିଏ ଜାଣି, ଭାଇ ଏ ମରାମତି ପାଇଁ ଟଙ୍କା ତ ପକ୍କା ଆସୁଥିବ, ଏମାନେ ବୋଧେ ଡରିକି ଆସୁନାହାନ୍ତି, ପଇସା ତକ ଖାଇଦେଇଛନ୍ତି, ଏଠିକି ହେଲେ ଭୂତ ଖାଇଦେବ ତାହିଁରେ ଏଠିକି ଆସୁନାହାନ୍ତି। ନାଇଁ ଆ କେଲି କରିଥିଲି ଭାଇ, ସତ କଥା କହିବ, ଏଇଠି NH ସାଇଡ଼ରେ ଏକା ଏମିତିଆ ଡାକ ବଙ୍ଗଳାଟେ ଅଛି ଆଜ୍ଞା, ଇଏ ଜାଗାଟାର ନାଁ ହେଉଛି ବଲାଙ୍ଗୀରର ବୈରାସର ପଞ୍ଚାୟତ, ବୁଝିପାରୁଛନ୍ତି? ବୋଇଲେ ଏଇଠି NH ସାଇଡ଼ରେ ଅଛି ବୋଇଲେ ସମସ୍ତେ ଜାଗ୍ରତ କରିକି ରଖିବା କଥା, ଆଉ 100% ଏଥିରେ ଟଙ୍କା ବି ଆସୁଛି ଏଇଟାକୁ ମରାମତି କରିବା ପାଇଁ, କେଉଁ ଲେବର୍ରେ ମରାମତି କରୁଛନ୍ତି ମହାରଣା, ଆମେମାନେ ତ ରହିବୁନି, ଆମମାନେ ରହିଲେ ରେଷ୍ଟ ଇନ୍ ପ୍ଲେସ୍ ହେଇଯିବୁ, ଯେଉଁମାନେ ରହିବା କଥା ସେଇମାନେ ଅଛନ୍ତି, ମୁଁ କାହିଁ ଆଉଥିଲି ଜାଣି ମୋତେ ଖାଇଦେବ ଭୂତ। ଆଜ୍ଞା ମୁଁ କିନ୍ତୁ ଯେତେବେଳେ ବଟକରା ସାଇଜ୍ ରହିଥିଲି ଏଠି ଟିକେ ହେଇଥିଲି, ସେତେବେଳେ ଆଇଥିଲି ଜଣଙ୍କର ଆଖା ବିଭାଗ ରହୁଥିଲା, ତାଙ୍କରେ ଗେମ୍ଫା ମାରିବାକୁ ଆସିଥିଲି, ବୁଝିପାରୁଛନ୍ତି?
ଚାଙ୍ଗା ଥିଲା ସେତେବେଳେ। ବିଶ୍ୱାସ କରେ ମୁଁ ବି ଭାବି ଯାଇଥିଲି ମୁଁ ବଡ଼ ହେଲେ ଏଇଠି ବାହାହେବି, କିନ୍ତୁ ଏବେ ଲୁକେ ସେନେ ଆଗ ପଢ଼ୁଥିଲେ, କାର ବିହା ହେଲା, କାର ମୂଳା କାମ ହେଲା, କାର ଦଶା କାର୍ଯ୍ୟ ହେଲା, ସବୁ ସେନେ କରୁଥିଲେ। ଆଉ ବର୍ତ୍ତମାନ କିଛି ତ ଆମର ସେନେ ସୁବିଧା ନାହିଁ, କଲ୍ୟାଣ ମଣ୍ଡର ହେ ଗୋଟେ ଜାଗା ଆମର ଗାଁ ଲାଗି ସୁବିଧା ଥିଲା, ସେଟାକେ ନେହେଲା ଲୋକମାନେ ଯାଇକିରି ସେ ଜିନିଷଟାକେ ଖରାପ କରିଦେଲେ। ଆଉ ସେ ଜିନିଷଟା କେନ୍ତାକିରି ଭଲ ହେବା ସେଟା ଟିକେ ଚିନ୍ତା କଲେ ଭଲ ହେତା। କରିଏ କରିଏ, କିନ୍ତୁ ମୁଁ ଏବେ ଚିନ୍ତା କରୁଛି ମୁଁ ଏଠୁ କେମିତି ପଳେଇବି, ମୋତେ ତତେ ବଡ଼ ଡର ଲାଗୁଛି। ଏବେ ସିନା ଭାବନ୍ତୁ ଏବେ ଦିନଟା ହେଇଛି ହେଲେ ମୁଁ ଘରେ ପହଞ୍ଚିଲା ବେଳକୁ ଏତେ କାମ ସାରିକି ଯଦି ରାତି ହେଇଗଲା ତାହେଲେ ତ ମୋତେ ଜାତୀୟ ରାଜପଥର ବୈରାସର ଗ୍ରାମରେ ଆଗ ଗୋଟେ ଡାକବଙ୍ଗଲାଟେ ଥିଲା। ସେ ଡାକବଙ୍ଗଲାଟା ରାଜ୍ୟ ସରକାରର ପୂର୍ତ୍ତ ବିଭାଗ ଅଣ୍ଡରରେ ଥିଲା, ତ ପୂର୍ତ୍ତ ବିଭାଗ ଆଉ ସେ ଉପରେ ଧ୍ୟାନ ନାଇଁ ଦେଲା, ଆଉ ସେଥିର୍ଲାଗି ସେ ଡାକବଙ୍ଗଲାଟା ମାନେ ଜରାଜୀର୍ଣ୍ଣ ଅବସ୍ଥା ହେଇକିରି ଅଛେ, ତା ରକ୍ଷଣାବେକ୍ଷଣ କିଛି ନାଇଁ ହେବା। ବିଶ୍ୱାସ କରନ୍ତୁ ସମସ୍ତଙ୍କ କଥା ଶୁଣିକି ଯେ ଗଲା ବେଳକୁ ମୋର ଯଦି ଏଠି ରାତି ହେଇଗଲା ମୋତେ ଲାଗୁଛି ମୋ ଜୀବନର ରାତି ପାଇଯିବ ଏଠି। କୁହନ୍ତୁ କୁହନ୍ତୁ କିଏ କହୁଛନ୍ତି? ତାର ମାନେ ପୁନରୁଦ୍ଧାର କରାଯାଉ, ବଙ୍ଗଳାର ବାଡ଼ା କରାଯାଉ, ଗେଟ୍ ଲଗାଯାଉ, କାରଣ ଆଗରୁ ଯେନ୍ତା ବଙ୍ଗଳା ଥିଲା ସଫା ସୁତର ସେନ୍ତା ରଖାଯାଉ। ଭଗବାନ କରନ୍ତୁ ଆଜ୍ଞା ରଖାଯାଉ, କିନ୍ତୁ ମୋତେ କାହିଁ ଆଜ୍ଞା ଲାଗୁନି ଏଇଠି ଯେତେବେଳେ ହସ୍ପିଟାଲ ଗୁଡ଼ାକରେ ଏତେ ଏତେ ଲୋକ ନିର୍ଭର କରିକି ରହୁଛନ୍ତି ସେଠି ଶୁଣୁନାହାନ୍ତି, ପାଣି ନାହିଁ ନାହିଁ ନାହିଁ, ଛୋଟ ଛୁଆ ସେଠି ଦେଖିବାକୁ ଯାଉଛନ୍ତି ସେଠି ଟୋଟାଲ ନାହାନ୍ତି, ଆଉ ଏଠି ଡାକ ବଙ୍ଗଳା ଇଏ ଯେଉଁ ଅବସ୍ଥା ହେଇକି ପୁଣି ପଡ଼ିଛି ଆକୁ ଫାଷ୍ଟ ରୁମ୍ କରିବାକୁ ପଡ଼ିବ। ହେଲେ କରିବ କିଏ, ଶୁଣିବ କିଏ, ମୁଁ ଜାଣିପାରୁନି। ହେଲେ